ସାମ୍ନାକୁ ଆସିଲା ରହସ୍ୟମୟୀ କଙ୍କାଳର ସ୍କେଚ୍। ଫେସ୍ ରିକନଷ୍ଟ୍ରକ୍ସନକୁ ଆଧାର କରି ତିଆରି ହୋଇଛି ସ୍କେଚ୍। ସ୍କେଚ୍କୁ ଆଧାର କରି କଙ୍କାଳ ପଛର ରହସ୍ୟ ଖୋଜିବ କମିଶନରେଟ୍ ପୋଲିସ। ତେବେ ସ୍କେଚ୍ ବାବଦରେ ପୋଲିସ ଦେଇଥିବା ସୂଚନା ଟିକେ ଭଲ ଭାବେ ନଜର ପକାନ୍ତୁ। ମିଳିଥିବା କଙ୍କାଳର ଉଚ୍ଚତା 164 ସେଣ୍ଟିମିଟର, ବୟସ 35 ରୁ 45 ବର୍ଷ ହେବ। ମହିଳା ଜଣଙ୍କ ମୃତ୍ୟୁ ସମୟରେ ଅସୁସ୍ଥ ଥିଲେ। ସେ ଗାଢ଼ ସବୁଜ ରଙ୍ଗର ସ୍ୱିଟର ପିନ୍ଧିଥିଲେ। ଡାହାଣ ହାତରେ ତାଙ୍କର 4ଟି ଆଲୁମିନିୟମ ଚୁଡ଼ି ଥିଲା। ନଖ ବଡ଼ ବଡ଼ ଥିଲା। ମିଳିଥିବା ଖପୁରୀ, ଉଚ୍ଚତା, ପୋଷ୍ଟମର୍ଟମ ରିପୋର୍ଟ, ପାରିପାର୍ଶ୍ୱିକ ସ୍ଥିତି, କଙ୍କାଳର ଆକୃତି ଓ ଭୁବନେଶ୍ୱର ପାଣିପାଗ ଏହି ସ୍କେଚ୍ ତିଆରି ହୋଇଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ତେବେ ଏବେ ମିଳିଥିବା ସ୍କେଚ୍କୁ ନେଇ ଅନେକ ପ୍ରଶ୍ନ। ଯଦି ବୟସ 35 ରୁ 45 ବର୍ଷ, ତାହେଲେ ସ୍କେଚ୍ରେ ଜଣେ ବାର୍ଦ୍ଧକ୍ୟ ବୟସରେ ଥିବା ମହିଳା କାହିଁକି ସାମ୍ନାକୁ ଆସୁଛନ୍ତି? ସ୍କେଚ୍ ମାଧ୍ୟମରେ ପରିଚୟ ପାଖରେ ପହଞ୍ଚିବା କଥା ପୋଲିସ କହୁଥିବା ବେଳେ ପୋଷ୍ଟର ମାରିବା ବ୍ୟତୀତ ଅନ୍ୟ କିଛି ମାଧ୍ୟମ ପୋଲିସ ପାଖରେ ଅଛି କି ନାହିଁ? ମିଳିଥିବା ମହିଳାଙ୍କର ରଙ୍ଗ କ'ଣ? ତାଙ୍କର ସ୍ୱାସ୍ଥ୍ୟ ଉତ୍ତମ ସ୍ୱାସ୍ଥ୍ୟ ନା ଖରାପ ସ୍ୱାସ୍ଥ୍ୟ? ବିଶେଷଜ୍ଞଙ୍କ କହିବା କଥା, ଯଦି ଶ୍ୱାସରୁଦ୍ଧ କରି କୌଣସି ମହିଳାଙ୍କୁ ହତ୍ୟା କରାଯାଏ, ତାହେଲେ ଏକଥା କୌଣସି ସାଇଣ୍ଟିଫିକ୍ ତଦନ୍ତରୁ ଆସିପାରିବ ନାହିଁ। ପୋଷ୍ଟର ଜାଳା ଓ ତାର ଆଖପାଖ ଅଞ୍ଚଳରେ ମରାଗଲେ ଯଦି ସେ ମହିଳାଙ୍କୁ ଆଉ କେଉଁ ସ୍ଥାନରୁ ଆଣିକି ହତ୍ୟା କରାଯାଇଥାଏ କିମ୍ବା ସେ ମହିଳା ଆଉ କେଉଁଠିକାର ହେଇଥାନ୍ତି, ତାହେଲେ ଏକଥା ପୋଲିସ ଜାଣିବ କେମିତି? ମୃତ ମହିଳାଙ୍କର ହାଇଟ୍ ଥିଲା 164 ସେଣ୍ଟିମିଟର ପାଖାପାଖି। ତାଙ୍କର ବୟସ 35 ରୁ 45 ବର୍ଷ ଥିଲା। ସିଏ ଇଲ୍ ନରିଷ୍ଡ ଥିଲେ। ତାଙ୍କୁ ମାଇକ୍ରୋବ୍ୟାକ୍ଟେରିଆମ ଟ୍ୟୁବରକ୍ୟୁଲୋସିସ୍ ହେଇଥିଲା। ଫେବୃଆରୀ 12ରେ ତାଙ୍କର ଡେଡ୍ ବଡି ମିଳିଥିଲା। ଡକ୍ଟର କହିଛନ୍ତି ଡେଡ୍ ବଡି ଯେବେ ମିଳିଲା ତା'ର 3 ରୁ 6 ମାସ ମଧ୍ୟରେ ତାଙ୍କର ଡେଥ୍ ହେଇଥିଲା। ତେଣୁ ମୃତ ମହିଳା ଯେବେ ବି ଯଦି ନିଖୋଜ ହୋଇଥିବେ, ତାହେଲେ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ନିଖୋଜ ହୋଇଥାଇପାରନ୍ତି। ସେ ଡାହାଣ ହାତରେ 4ଟି ଆଲୁମିନିୟମ ଚୁଡ଼ି ପିନ୍ଧିଥିଲେ। ତାଙ୍କ ଶରୀରରେ ସିଏ ବଟଲ ଗ୍ରୀନ୍ କଲର୍ର ଗୋଟିଏ ସ୍ୱେଟର ପିନ୍ଧିଥିଲେ, ଯେଉଁଟାର ଲେନ୍ଥ ଟିକେ ଲମ୍ବା ଥିଲା। ଭୁବନେଶ୍ୱର ଡିସିପିଙ୍କ କହିବା କଥା, ବାଙ୍ଗାଲୋରର ଘରୋଇ ସଂସ୍ଥାଠୁ ଆସିଥିବା ସ୍କେଚ୍ 100% ଠିକ୍ ହୋଇନପାରେ। ଏହା ସହ ବର୍ଣ୍ଣ ଓ ଆକାରକୁ ଆଧାର କରି ଅନ୍ୟ ସ୍କେଚ୍କୁ ବି ପୋଲିସ ସାମ୍ନାକୁ ଆଣିପାରେ। ତେବେ କେଉଁ ନିର୍ଦ୍ଦିଷ୍ଟ ସ୍କେଚ୍କୁ ଆଧାର କରି ପୋଲିସ ତଦନ୍ତ କରିବ? ପୋଲିସ ସାମ୍ନାକୁ ଆଣିବାକୁ ଥିବା ବିଭିନ୍ନ ସ୍କେଚ୍ ସହ କେଉଁ ସ୍କେଚ୍ ସହ ମାତ୍ରାଧିକ ସାମଞ୍ଜସ୍ୟ ଥିବ, କେଉଁ ସ୍କେଚ୍କୁ ପୋଷ୍ଟରରେ ଅଧିକ ପ୍ରାଧାନ୍ୟ ଦିଆଯିବ, ଏମିତି ଅନେକ ପ୍ରଶ୍ନ ପୋଲିସ ଆଡ଼କୁ ଆସୁଥିବା ବେଳେ ପୋଲିସ ଏସବୁ ପ୍ରଶ୍ନରେ ଉପାୟ ଶୂନ୍ୟ। ଏ ସ୍କେଚ୍ଟା 100% ମ୍ୟାଚ୍ କରିବ ନାହିଁ, କିନ୍ତୁ ଏହା ଏକ ସୂଚନା ଦେଇପାରିବ ଏଇଭଳିଆ କିମ୍ବା ଏହାକୁ ମ୍ୟାଚ୍ କରୁଥିବା କୌଣସି ଚେହେରା ହୋଇପାରେ। ଆମେ ସେ ସଂସ୍ଥାକୁ ଅନୁରୋଧ କରିଛୁ, ସେ ବିଭିନ୍ନ ସ୍କିନ୍ କଲର୍ ନେଇକି ବିଭିନ୍ନ ମାଂସ ଅଧିକ କମ୍ କରିକି କିଛି ଭେରାଇଟି ମଧ୍ୟ ସ୍କେଚ୍ ପଠାଇବେ। ତାକୁ ଆଗକୁ ମଧ୍ୟ ଆମେ ବିଭିନ୍ନ ଜାଗାରେ ଜନସାଧାରଣଙ୍କୁ ଲଗାଇବୁ। ତେଣୁ ୟା ଚେହେରା ସହ ମ୍ୟାଚ୍ କରୁଥିବା ଏବଂ ମୁଁ ଯାହା ଡେସ୍କ୍ରିପ୍ସନ୍ କହିଲି ତାକୁ ସହିତ ମ୍ୟାଚ୍ କରୁଥିବା କୌଣସି ଯଦି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ଅଛି ଆମକୁ ଜଣାଇବାକୁ ଅନୁରୋଧ। ପୋଲିସକୁ ତଦନ୍ତରେ ସାହାଯ୍ୟ କରିବାକୁ ଅନୁରୋଧ। ସ୍କେଚ୍କୁ ଛାଡ଼ିଦେଲେ ଆଉ କେଉଁ ଦିଗ ଆଧାରରେ ପୋଲିସ ତଦନ୍ତ କରିବ? ରେକର୍ଡ କରାଯାଇଥିବା ବୟାନରୁ ପୋଲିସକୁ କେଉଁ ସୁରାକ ମିଳିଛି? ଥାନାରେ ହୋଇଥିବା ନିଖୋଜ ମାମଲାଗୁଡ଼ିକରୁ ପୋଲିସକୁ କୌଣସି ଖବର ମିଳିଛି କି ନାହିଁ? ଦୁଷ୍କର୍ମ, ହତ୍ୟା ଓ ହାଜତ ମୃତ୍ୟୁକୁ ପୋଲିସ ଧ୍ୟାନ ଦେଉଛି ତ? ଏସବୁ ପ୍ରଶ୍ନ ଭିତରେ ଆଜି ବି ଜାଳା ଫାଣ୍ଡିରୁ ମିଳୁଥିବା କଙ୍କାଳର ପରିଚୟ ଓ ମହିଳାଙ୍କ ମୃତ୍ୟୁ ଘଟଣା ସମ୍ପର୍କରେ ଆଜି ବି ସବୁ କଥା ରହସ୍ୟ ଘେରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।